ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆଜି ନେଇକି ଆସିଛି +3 ସ୍ପଟ୍ ଆଡ଼ମିସନ୍ କେବେ ହେବ, କେବେଠୁ ଷ୍ଟାର୍ଟ ହେଉଛି, ତାପରେ ନେଇକି ଆସିଛି। ତ ଚ୍ୟାନେଲ୍କୁ ଯିଏ ନୂଆ ଆସିছে, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଆଉ ସେୟାର କରିବ, ଯାହାଫଳରେ ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ଦେଖିବା। ସ୍ପଟ୍ ଦେଖିପାରୁଥିବ, ଯୁକ୍ତ 3 ସ୍ପଟ୍ ନାମଲେଖା ନିର୍ଦ୍ଦେଶାବଳୀରେ ସଂଶୋଧନ ହେଇଛି। 2022-23 ଶିକ୍ଷାବର୍ଷରେ ସ୍ନାତକ ପାଠ୍ୟକ୍ରମର ସ୍ପଟ୍ ନାମଲେଖା ଥିବା ନିର୍ଦ୍ଦେଶାବଳୀରେ ସଂଶୋଧନ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନାମଲେଖା ତଥା ଅଗଷ୍ଟ 11ରୁ ସେପ୍ଟେମ୍ବର 1 ମଧ୍ୟରେ କମନ୍ ଆପ୍ଲିକେସନ୍ ଫର୍ମ, ଯେଉଁଟାକି ସିଏଏଫ୍ କହୁଛନ୍ତି, ଦାଖଲ କରିଥିବା ଛାତ୍ରଛାତ୍ରୀ ସ୍ପଟ୍ ନାମଲେଖା ଲାଗି ଆବେଦନ କରିବାକୁ ଯୋଗ୍ୟ। ମାନେ ସେ ଯେ ମନର ତୁମେ ଆପ୍ଲାଏ କରିଦେଇଛ, ଏବେ ତୁମକୁ ସେଇ କଲେଜରେ ପଢ଼ିବାକୁ ଇଣ୍ଟରେଷ୍ଟ ନାହିଁ, ତ ସେଇଟା ତୁମେ ବି ଅନଲାଇନରେ ପୁଣି ଥରେ ସ୍ପଟ୍ ଆଡ଼ମିସନରେ ଆପ୍ଲାଏ କରିପାରିବ। ପ୍ରାର୍ଥୀମାନେ ସେମାନଙ୍କ ୟୁଜର ନାମ, ପାସୱାର୍ଡ଼ ବ୍ୟବହାର କରି ଲଗ୍ ଇନ୍ କରିବା ସହ ପାଞ୍ଚଟି କଲେଜ ବା ଅନର୍ସ ପାଇଁ ଆବେଦନ କରିପାରିବେ। ତୁମର ସେଇ ପୁରୁଣା ଯେଉଁ ପାସୱାର୍ଡ଼, ୟୁଜର ଆଇଡ଼ି ସବୁ ଗୁଡ଼ାକ ନେଇକି ହିଁ ତୁମେ ୟୁଜ୍ କରିବାକୁ ପଡ଼ିବ। ଆଉ ତୁମକୁ ପାଞ୍ଚଟି ଚଏସ୍ ରହିବ, ହେଲା, ପାଇଁ ସୁଯୋଗ ମିଳିବ। କେଉଁ କଲେଜରେ କେତେ ସଂଖ୍ୟକ ସିଟ୍ ଖାଲି ରହିଛି, ତାହା ବି ତୁମର ସାମ୍ସ ଓଡ଼ିଶାରେ ଜଣାପଡ଼ିବ। ww.samsodisha.government.inରେ ବି ତୁମେ ଜାଣିପାରିବ ସମସ୍ତେ। ସଂରକ୍ଷଣ ଓ ୱେଟେଜ୍ ସହ ମେରିଟ୍ ଆଧାରରେ ସ୍ପଟ୍ ନାମ ଲେଖା କରାଯିବ। ସାମ୍ସ ୱେବସାଇଟ୍ରେ ଏ ସମ୍ପର୍କରେ ସବିଶେଷ ତଥ୍ୟ ଉପଲବ୍ଧ ହୋଇଥିବା ନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ପିଜି କାଉନସିଲ୍ ଅଧ୍ୟକ୍ଷ ଓ ସରକାରୀ, ବେସରକାରୀ ଡିଗ୍ରୀ କଲେଜ ଅଧ୍ୟକ୍ଷଙ୍କୁ ଅବଗତ କରାଯାଇଛି। ବୁଝିପାରିଲ? ତାହେଲେ ସ୍ପଟ୍ ନାମ ଲେଖା ପାଇଁ କେବେ କ'ଣ ତୁମର ଡେଟ୍ ରହୁଛି ନା, ସ୍ପଟ୍ ଆଡ଼ମିସନ୍ ପାଇଁ ତୁମର ଅନଲାଇନ୍ କେବେ ଆପ୍ଲାଏ କରିବ ନା, 21/9/2022 ଟୁ 23/9 ଯାଇ ତୁମର ଅଛି। ଏଇ 2 ଦିନ ଅନଲାଇନ୍ ଆପ୍ଲାଏ ପାଇଁ ଅଛି। ତାପରେ ତୁମର ସ୍ପଟ୍ କେବେ ମାନେ ବାହାରିବ ମେରିଟ୍ ଲିଷ୍ଟ ନା, 28ରେ ତୁମର ପବ୍ଲିଶ ହେବ, 28/9ରେ। ବୁଝିପାରିଲ? ତାହେଲେ ସମସ୍ତେ ଆପ୍ଲାଏ କରିପାରିବ। ଏଇ ପୁଣି ତୁମର ସେଇ ପୁଣି ପୁରୁଣା ଆଇଡ଼ି ଆଉ ପାସୱାର୍ଡ଼ ୟୁଜ୍ କରିକି ତୁମେ ୟୁଜ୍ କରିପାରିବ। ତ ସବୁ ଇନଫର୍ମେସନ୍ ତୁମମାନଙ୍କୁ ଦେଇପାରିଛି। ଯଦି କିଛି ଡାଉଟ୍ ରୁହେ, ତାହେଲେ ମୋତେ କଣ୍ଟାକ୍ଟ ବି କରିପାରିବେ ଏଇ ନମ୍ବରରେ, 9668191002। ଏ ନମ୍ବରରେ ବି କଣ୍ଟାକ୍ଟ କରିପାରିବେ ସମସ୍ତେ, ଯଦି କିଛି ଡାଉଟ୍ ରହୁଛି। ତ ସବୁ ଇନଫର୍ମେସନ୍ ତୁମମାନଙ୍କୁ ଦେଇପାରିଛି। Thank you.